ସୁଭଦ୍ରା ଫର୍ମ ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗରେ ଜିଲ୍ଲା ପ୍ରଶାସନ ଅଙ୍ଗନବାଡ଼ି କର୍ମୀଙ୍କର ଏକ ମାସର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗକୁ ଖଣ୍ଡନ କଲେ ଅଙ୍ଗନବାଡ଼ି କର୍ମୀ। ରାଜ୍ୟ ସରକାର ଏବେ ସୁଭଦ୍ରା ଫର୍ମ ଅଙ୍ଗନବାଡ଼ି କର୍ମୀ ମାଧ୍ୟମରେ ବଣ୍ଟନ ବ୍ୟବସ୍ଥା କରିଥିବା ବେଳେ ଏହା ବିନା ଦେୟରେ ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତରେ ଅଙ୍ଗନବାଡ଼ିରେ ଗୀତାଞ୍ଜଳି ସିଂ କର୍ମଚାରୀ ଭାବରେ କାର୍ଯ୍ୟରତ। ସେ ସୁଭଦ୍ରା ଫର୍ମ ବଣ୍ଟନରେ ଅନିୟମିତତା କରୁଥିବା ନେଇ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ହୋଇଥିଲା। ତେବେ ଏହି ଅଭିଯୋଗକୁ ଆଧାର କରି ଜିଲ୍ଲାପାଳ ଚିଠି ଦେଇଥିଲେ। ଗତ ଶୁକ୍ରବାର ତାଙ୍କର ସେପ୍ଟେମ୍ବର ମାସର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଉକ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ସେ ସରକାରଙ୍କ ନିର୍ଦ୍ଦେଶରେ ସୁଚାରୁ ରୂପେ ଫର୍ମ ବଣ୍ଟନ କରିଛନ୍ତି ବୋଲି କହିବା ସହ ତାଙ୍କ ନାମରେ ମିଥ୍ୟା ଅଭିଯୋଗ ବୋଲି କହୁଛନ୍ତି। ସେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି କହିଛନ୍ତି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।